अरे भाई महापुराला महापुरा अरे बापा महापुरा महापुरा करूया तुझ्या महापुरा टाकले इकडे काय रे टाकलो हो माझे काय करू
ଅମନ୍ତି ଅପାଳେ ପୁଷ୍ପାଣ୍ଡବ ତିନି ଜଣ ମନ୍ତ୍ର ପାଠନ ଶିଖିଲେ ଶିଖିଲେ ସେ ପାଠ ତମେ ଶିଖିଲେ ତ ଶିଖେଇବି ଶିଖେଇଥିଲେ ଯେ ଆମେ ଶିଖିକିରି ରହୁଛୁ କହିଲାଠୁ ଅଲଗା ଥିଲେ ତମେ ତ ଆଉ ମୋ କଥା କଣ ଶୁଣୁଛ ଯେ ମୁଁ ତମକୁ ତମର ସେତିକି ହେଲେ ବୋଲେ ମୋର ବୋଲେ ବାହାଘର ଅଛି ଆମେ ବାହାଘର ଟାଇମ୍ ଗଡ଼ି ଯାଉଛୁ ଯାଉ ଭଲ ପ୍ରଶଂସା କରିଛି ଆପଣ ଫୁଲ ମାଳ ଗଲା ଆଉ ସେ ବନ୍ଦ ହେଲା ଆଉ ତମେ କେମିତି କାମ କଲ ଫୁଲ ମାଳ ଗଲା ବଢିଆ ସୁନ୍ଦରିଆ ପାର୍ଟିଟା ହେଇଛି ତ ସବୁବେଳେ ଆଡଜଷ୍ଟ ଆଉ